ଆଜି ଆମେ ବନେଇବା ଓଡ଼ିଶାର ଏକ ଅଥେଣ୍ଟିକ ରେସିପି ଯାହାର ନାଁ ହେଉଛି ମଞ୍ଜାରାଇ। ମଞ୍ଜାରାଇ ଖାଇବାକୁ ଅତି ସୁଆଦିଆ ଲାଗିଥାଏ ଆଉ ବନେଇବା ତ ବହୁତ ହି ସହଜ। ଛୁଆଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଯେହେତୁ ଖରାଦିନ ଚାଲିଛି ମଞ୍ଜା ଆମର ବହୁତ ବଢ଼ିଆ ପରିମାଣରେ ମିଳୁଛି, ତ ଆପଣ ଆଣିକି ବନାନ୍ତୁ ଖାଆନ୍ତୁ। କାରଣ ମଞ୍ଜାରେ ଆମର ବହୁତ ଭିଟାମିନ ମିନେରାଲ ରହିଥାଏ ଯାହାକି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ତାହେଲେ ଓଡ଼ିଆ ବୋହୂ ଆଜି ତା ଷ୍ଟାଇଲ କିପରି ମଞ୍ଜାରାଇ ବନେଇଛି ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ ମଞ୍ଜାରାଇ ବନେଇବା ପାଇଁ ଏଠି ମୁଁ କିଛି ମଞ୍ଜାକୁ କାଟିକି ନେଇଛି। ଏଠି 500 ଗ୍ରାମ ପାଖାପାଖି ମଞ୍ଜା ଥିଲା ଆଉ ଆପଣ ଯଦି ମଞ୍ଜାକୁ କାଟି ଜାଣିନାହାନ୍ତି ତାହେଲେ ମୁଁ ଗୋଟେ ସର୍ଟ ଭିଡିଓ ପକେଇ ସାରିଛି, ତ ଆପଣ ଯାଇକି ସେଠି ଚେକ୍ କରିପାରିବେ ମଞ୍ଜାକୁ କିପରି ଅତି ସହଜରେ ଆପଣ କାଟିପାରିବେ ସେଠି ମୁଁ ବତେଇଛି। ଆଉ ତାପରେ ଆମେ ଏଠି ଟିକେ ନାକୁ ହଳଦୀ ଦେଇଦେବା 1/2 ସ୍ପୁନ୍, ଆଉ ଟିକେ ନାକୁ 1/2 ସ୍ପୁନ୍ ଆମେ ଦେଇଦେବା ଟିକେ ନାକୁ ଲୁଣ। ଏମିତି ଦେବା ଦ୍ୱାରା କଣ ହେଇଥାଏ ନା, ଆମର ମଞ୍ଜାରେ ଯୋଉ କଷା ଅଂଶଟା ଥାଏ ସେଟା ବହୁତ ବଢିଆ ଭାବରେ ରିଲିଜ କରିଥାଏ। ସେ ଯୋଉ ପାଣିଟି ବାହାରିଥାଏ କଷା ଅଂଶ ସେଥିରେ ବହୁତ ପରିମାଣରେ ବାହାରି ଯାଇଥାଏ ଆଉ ଆମର ମଞ୍ଜା ଖାଇବାକୁ ସଫ୍ଟ ଲାଗିଥାଏ। ପ୍ରଥମେ ଆପଣ ମଞ୍ଜାରେ ଟିକେ ହଳଦୀ ଆଉ ଲୁଣ ମିଶେଇ ଦିଅନ୍ତୁ ଆଉ ତାକୁ ଆପଣ ଏମିତି ଭଲ ଭାବରେ ମିଶେଇ ସାରିଲା ପରେ 1/2 ଘଣ୍ଟାରୁ ଘଣ୍ଟାଏ ଖଣ୍ଡେ ଛାଡି ଦିଅନ୍ତୁ, ଯାହାଫଳରେ କଣ ହବ ନା ବହୁତ ବଢିଆ ଭାବରେ ଆମର ପାଣିଟି ରିଲିଜ ହବ ଆଉ ବହୁତ ବଢିଆ ଭାବରେ ଆମର ମଞ୍ଜାଟି ସଫ୍ଟ ବନିବ। ଏଇଠି ଦେଖନ୍ତୁ ମଞ୍ଜାକୁ ମୁଁ ଭଲ ଭାବରେ ଲୁଣ ହଳଦୀ ସହିତ ଗୋଳେଇ ଦେଇଥିଲି, ଏବେ ମୁଁ 1/2 ଘଣ୍ଟା ପାଇଁ ଛାଡିଦେବି। ତାପରେ ଆମେ ଗୋଟେ ବଢିଆ ମସଲା ତିଆରି କରିବା, ସେଥିପାଇଁ ଏଠି ନେଇଛି ମୁଁ ମଷ୍ଟାର୍ଡ ସିଡ୍ ମାନେ ସୋରିଷ। ସୋରିଷ ଏଠି ଆପଣ ଦିଅନ୍ତୁ ବଡ ଚାମଚରେ 1 ସ୍ପୁନ୍, ଜିରା ସେମିତି ଦିଅନ୍ତୁ 1 ସ୍ପୁନ୍ ବଡ ଚାମଚରେ। ତାପରେ 1 ଶୁଖିଲା ଲଙ୍କା ଏଠି ଦେଇଦେବେ, ଆପଣଙ୍କ ରାଗ ଅନୁସାରେ ଆପଣ ରାଗକୁ ମାନେ ଶୁଖିଲା ଲଙ୍କାକୁ କମ ବେଶି କରିପାରିବେ। 1 ଇଞ୍ଚ ଅଦା ଦେଇଦେବା, 10ରୁ 12 କଲା ଏଠି ରସୁଣକୁ ମୁଁ ଚୋପା ଛଡିକି ରଖିଥିଲି ତାକୁ ମଧ୍ୟ ଏଠି ଆଡ୍ କରିନେଉଛି। ତାପରେ ଗୋଟେ ମିଡିୟମ ସାଇଜ୍ର ପିଆଜକୁ ଏଠି ମୁଁ କାଟିକି ଦେଇଦେଇଛି। ତାପରେ ଗୋଟେ ଏଠି କଞ୍ଚା ଲଙ୍କା ଭଲ ବାସ୍ନା ପାଇଁ ଦେଇଛି, ଆପଣ ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ନିଜ ହିସାବରେ ମିଶେଇ ପାରିବେ। ତାପରେ ଏଠି ଟିକେ ନାକୁ ମୁଁ ହଳଦୀ ଦେଇଛି, ଦେଖିଥିବେ 1/4 ଭାଗ ଗୋଟେ ଚାମଚର, କାରଣ ଯେମିତିକି ଆମର ବେସର ମସଲା ଜମା ପିତା ହବନି ଟିକେ ଲୁଣ ମଧ୍ୟ ମୁଁ ଏଠି ଆଡ୍ କରିନେଇଛି। ବେସର ମସଲା ବିଲକୁଲ ଏମିତି ବାଟିବା ଦ୍ୱାରା ପିତା ହେଇନଥାଏ। ତାପରେ ଟିକେ ହାଲକା ପାଣି ଦେଇକି ଆମେ ଚିକ୍କଣ କରିକି ମସଲାକୁ ବାଟିବା, ତ ଏଠି ମସଲାକୁ ଆମେ ଚିକ୍କଣ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ ମୁଁ ମସଲାକୁ ବହୁତ ବଢିଆ ଭାବରେ ଚିକ୍କଣ କରିକି ବାଟିକି ନେଇ ଆସିଛି। ତାପରେ ଏଇଠି ଦେଖନ୍ତୁ ମିଡିୟମ ସାଇଜ୍ର ଆଳୁକୁ ମୁଁ ଏଇଭଳି ଭାବେ କାଟିକି ରଖିଛି, ଆଉ ଆଳୁ ପକେଇବା ଦ୍ୱାରା ମଞ୍ଜା ତରକାରୀ ବହୁତ ଟେଷ୍ଟ ବଢିଯାଇଥାଏ, ତେଣୁକରି ଆଳୁ 2ଟି ଏଠି ଆପଣ ଯାହା ବି ହେଲେ ନେବେ। ମଞ୍ଜାକୁ 1/2 ଘଣ୍ଟା ରଖିସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ହାଲକା ପାଣି ବାହାରି ଆସିଛି ମଞ୍ଜାରୁ। ତାପରେ ଆପଣ ଗୋଟେ କାମ କରିବେ, ଆପଣ ମଞ୍ଜାକୁ ଏମିତି ଚକଟିବା ଷ୍ଟାର୍ଟ କରିବେ, ଏମିତି ଟିକେ ହାଲକା ଚକଟି ଦେଲେ ସେଥିରୁ କଣ ହବ ନା ତାର ଯୋଉ ଆମର କଷା ପାଣି ଥିବ ସେଇଟା ବହୁତ ବଢିଆ ଭାବେ ରିଲିଜ ହେଇଯାଇଥାଏ ଆଉ ଆମର ମଞ୍ଜା ବହୁତ ବଢିଆ ଭାବେ ସଫ୍ଟ ହେଇଯାଇଥାଏ। ଯଦି ଆପଣଙ୍କ ପାଖରେ ମାନେ କୁଲା ଅଛି, କୁଲାରେ ବି ଆପଣ ଭଲ ଭାବରେ ରଖିକି ତାକୁ ଭଲ ଭାବରେ ଏମିତି ଘଷି ପାରିବେ, ଯାହାଫଳରେ ତାର ଏକ୍ସଟ୍ରା ପାଣି ସବୁ ବାହାରି ଯାଇଥାଏ ଆଉ ଆମର ମଞ୍ଜା ବହୁତ ହି ସଫ୍ଟ ବନିଥାଏ। ଏଇଠି ଦେଖନ୍ତୁ ମଞ୍ଜାକୁ ମୁଁ ବଢିଆ ଭାବରେ 10 ମିନିଟ୍ ଭଲ ଭାବରେ ଏମିତି ଚକଟି ଦେଇଥିଲି, ତାଫଳରେ କଣ ହେଇଛି ନା ତାର ସବୁ କଷା ପାଣି ବହୁତ ବଢିଆ ଭାବେ ରିଲିଜ ହେଇଯାଇଛି। ଏଇଠି ଦେଖୁଛି, ଦେଖନ୍ତୁ କେତେ ପରିମାଣରେ ଏଠି କଷା ପାଣି ବାହାରି ଯାଇଛି। ତ ଏବେ ଆମେ କଣ କରିବା, ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ଦେବା ଆଉ ଗୋଟେ ଜାଗାକୁ ଅଲଗା କରିକି କାଢ଼ିଦେବା। ଏଇଠି ଦେଖନ୍ତୁ ମଞ୍ଜାକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଉଛି, ଆଉ ଦେଖନ୍ତୁ କେତେ ପାଣି ବାହାରୁଛି ମଞ୍ଜାରୁ। ଏଇଭଳି ବାହାର କରିବା ଦ୍ୱାରା ଆମର ମଞ୍ଜା ତରକାରୀ ବହୁତ ହି ଟେଷ୍ଟି ବନିଥାଏ ଆଉ ଜମା ବି ଆପଣଙ୍କୁ ମାନେ ଟାଣ ଲାଗିବନି ମଞ୍ଜା, ଆଉ ବହୁତ ହି ନରମ ମଞ୍ଜା ଆମର ରେଡି ହବ ତରକାରୀ କଲା ପରେ। ତ ଏଇଠି ଦେଖନ୍ତୁ ସବୁଯାକ ମଞ୍ଜାକୁ ଏମିତି ଚିପୁଡ଼ିକି ମୁଁ ବାହାର କରିନେବି। ଦେଖନ୍ତୁ ସବୁ ମଞ୍ଜାକୁ ଚିପୁଡ଼ି ସାରିଲା ପରେ କେତେ ପାଣି ରିଲିଜ କରିଛି ଏଠି ମଞ୍ଜା, ଆଉ ଏଇ ପାଣିଟା ବିଲକୁଲ ଖରାପ ପାଣି ହେଇଥାଏ, ଜମା ବି ଭଲ ଲାଗିନଥାଏ ମଞ୍ଜା ରହିଯିବା ଦ୍ୱାରା। ବହୁତ ଲୋକ ଏଇଟା ଜାଣିନଥାନ୍ତି, ତେଣୁକରି ଡାଇରେକ୍ଟ ମଞ୍ଜାକୁ ଯେତେବେଳେ ରୋଷେଇ କରୁଛନ୍ତି ମଞ୍ଜା ବହୁତ ହି ଖରାପ ଲାଗିଥାଏ, ଠିକ ଭାବେ ବନିନଥାଏ,
ଆଉ ତାପରେ ଏଠି ଦେଖନ୍ତୁ ମୁଁ ପାଣି ଦେଇ ଦେଇଛି, ଏଠି ଗୋଟେ ଗ୍ଲାସ ପୁରା ଭରିକି ପାଣି ଦେଇ ଦେଇଥିଲି, ଆଉ ଭଲ ଭାବେ ଟିକେ ମିଶେଇ ଦେବା, ଆଉ ତାକୁ ମୁଁ ଏଠି ଚୁଲା ଉପରେ ବି ବସେଇ ଦେଇଛି। ଏବେ ଆମେ ମଞ୍ଜାକୁ ଭଲ ଭାବରେ ସିଝିବାକୁ ଦେବା। ମଞ୍ଜାକୁ ସିଝେଇବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲୋକ ଡାଇରେକ୍ଟ ବି ରୋଷେଇ କରିଥାନ୍ତି ମଞ୍ଜାକୁ, ଯାହାଫଳରେ ମଞ୍ଜା ତରକାରୀ ଜମା ବି ଭଲ ବନି ନଥାଏ ଆଉ ବହୁତ ଟାଣ ଲାଗିଥାଏ। ଏଇ ପ୍ରୋସିଜରରେ ଆପଣ ଥରେ ମଞ୍ଜା ତରକାରୀ ବନେଇ ଦେଖନ୍ତୁ, ଦେଖିବେ ମଞ୍ଜା ତରକାରୀ ପୁରା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ ମୁଁ କଡ଼େଇରେ ବସେଇ ଦେଇଛି, ଏବେ ମୁଁ ଆକୁ ଘୋଡ଼େଇ ଦେବି ଆଉ ଭଲ ଭାବରେ ବଏଲ ହେବାକୁ ଦେବି। କିନ୍ତୁ ତା ପୂର୍ବରୁ ଆପଣ ଟିକେ ଲୁଣ ପକେଇ ଦେବେ, ଏଠି ମଞ୍ଜାରେ ଯେତିକି ଆପଣଙ୍କର ଲୁଣ ଦରକାର ସେତିକି ଦିଅନ୍ତୁ, କାରଣ ଆମେ ଆଗରୁ ବି ଲୁଣ ଦେଇକି ଭଲ ଭାବରେ ତାର ପାଣିକୁ ବାହାର କରିନେଇଥିଲି, ତେଣୁକରି ଲୁଣ ଅଂଶ କମିଯାଇଛି। ତେଣୁକରି ଏଠି ମୁଁ ଆଉ ଟିକେ ଏଠି ଲୁଣ ଆଡ୍ କରିନେଇଛି, ଆଉ ଏବେ ଆମେ ଘୋଡ଼େଇକି ଭଲ ଭାବରେ ବଏଲ ହେବାକୁ ଛାଡ଼ିଦେବା। ଏଠି ମଞ୍ଜାକୁ ମୁଁ 15 ମିନିଟ୍ ମିଡିୟମ ଫ୍ଲେମରେ ବଏଲ କରିଥିଲି, ଆଉ ଏଠି ଆପଣମାନେ ଦେଖିପାରୁଥିବେ ମଞ୍ଜା ଆମର ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ଆଉ ଏଠି ଯୋଉ ପାଣିଟି ଏକ୍ସଟ୍ରା ରହିଯାଉଛି ତାକୁ ବିଲକୁଲ ୟୁଜ୍ କରିବେନି, ଏଠୁ ଆମେ ମଞ୍ଜାକୁ ଭଲ ଭାବରେ ଛାଣିଦେବା। ଆଉ ଏଠି ମୁଁ ଦେଖୁଥିଲି ଆପଣଙ୍କୁ, ଦେଖନ୍ତୁ ମଞ୍ଜା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆମର। ତ ଏବେ ମୁଁ ମଞ୍ଜାକୁ ଗୋଟେ ଛଣାରେ ଛାଣି ଦେଇକି ଅଲଗା କରିନେବି। ତାପରେ ପୁଣି ଥରେ ମୁଁ କଡ଼େଇକୁ ବସେଇ ଦେଇଛି ତରକାରୀ ବନେଇବା ପାଇଁ। ଏଠି ମୁଁ ଦେଇଛି 2 ରୁ 3 ସ୍ପୁନ୍ ସୋରିଷ ତେଲ, ଆଉ ମଞ୍ଜା ତରକାରୀରେ ସୋରିଷ ତେଲର ବାସ୍ନା ବହୁତ ଭଲ ଆସିଥାଏ, ତେଣୁକରି ସୋରିଷ ତେଲ ଦିଅନ୍ତୁ। ତେଲକୁ ଆମେ ଭଲ ଭାବରେ ଏଠି ଗରମ ହେବାକୁ ଦେବା। ତାପରେ ଏଠି ଆଡ୍ କରିବା ଫୁଟଣ ପାଇଁ ଟିକେ ନାକୁ ସୋରିଷ, ଆଉ ଟିକେ ନାକୁ ଜିରା, ଆଉ ଗୋଟେ ଶୁଖିଲା ଲଙ୍କା ଏଠି ମୁଁ ଦେଇଦେଇଛି। ଭଲ ଭାବରେ ଜିରା ସୋରିଷକୁ ଆଉ ଲଙ୍କାକୁ ଭାଜି ହେବାକୁ ଦେବା। ଏଠି ସୋରିଷ ଜିରା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ମିଡିୟମ ସାଇଜର ପିଆଜକୁ ଚପ୍ କରିକି ଦେଇଦିଅନ୍ତୁ, ଆଉ ପିଆଜକୁ ପୁରା ବଢ଼ିଆ ଭାବରେ ଭାଜନ୍ତୁ, ଯେମିତିକି ପିଆଜ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ବଢ଼ିଆ ବାସ୍ନା ଆସିବ ପିଆଜରୁ। ଏଠି ଦେଖନ୍ତୁ ପିଆଜ ବହୁତ ବଢ଼ିଆ ଭାବରେ ଭାଜି ଆସିଲାଣି, ଆଉ ପିଆଜକୁ ପୁରା ଲାଲ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନିଅନ୍ତୁ, ତ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଯୋଉ ଆଳୁକୁ କାଟିକି ରଖିଥିଲେ ଏଠି ଆମେ ଆଳୁକୁ ଆଡ୍ କରିନେବା। ତାପରେ ଆମେ ଆଳୁକୁ ଟିକେ ହାଲକା 1 ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା ଏଠି, ଯାହାଫଳରେ ଆଳୁର ଯୋଉ କଞ୍ଚା ଗନ୍ଧଟି ଥାଏ ବହୁତ ବଢ଼ିଆ ଭାବରେ ପଳେଇବ। ତାପରେ ଆମେ ଏଠି ଆଡ୍ କରିବା ଲୁଣ, ଆଉ ଏଠି ପୁରା ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ, କାରଣ ଆମେ ମଞ୍ଜା ବି ଲୁଣ ପକେଇ ଟିକେ ସିଝେଇଥିଲେ ହାଲକା, ତ ଏଠି ହାଲକା ଆଉ ଟିକେ ନାକୁ ଲୁଣ ବାଲାନ୍ସରେ ଦେଇଦିଅନ୍ତୁ, ଆମର ଲୁଣ ପୁରା ଠିକ୍ ଭାବେ ହେଇଯିବ। ଲୁଣ ଦେଇକି ଆମେ ଆଳୁକୁ ଭଲ ଭାବେ ଟିକେ ଭାଜି ନେବା, ଆଉ ଘୋଡ଼େଇକି ଟିକେ ଭାଜନ୍ତୁ, ତ ଆଳୁ ଆମର ବହୁତ ବଢ଼ିଆ ଭାବରେ ସିଝିଯିବ ଟିକେ ନାକୁ 80%, ଆଉ ଆମର ତରକାରୀ ବହୁତ ବଢ଼ିଆ ଭାବେ ରେଡି ହେବ ଆଗକୁ। ଏଠି ଦେଖନ୍ତୁ 5 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମରେ ଆଳୁକୁ ରଖିଦେଇଥିଲି, ଆଉ ବହୁତ ବଢ଼ିଆ ଭାବରେ ଏଠି ଆମର ଆଳୁ ଟିକେ ଭାଜି ଆସିଲାଣି, ଆଉ ବହୁତ ବଢ଼ିଆ ଭାବେ ଟିକେ ସିଝି ମଧ୍ୟ ଯାଇଛି। ତାପରେ ଆମେ ମଞ୍ଜାକୁ ଯୋଉ ସିଝେଇକି ରଖିଥିଲେ ଏଇଠି ଆଡ୍ କରିନେବା। ତାପରେ ଗୋଟେ ବଡ ସାଇଜର ଟମାଟରକୁ ଏଠି ମୁଁ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେବା। ଆଉ ତାପରେ ମଞ୍ଜା ଆଳୁ ଆଉ ଟମାଟରକୁ ଏଠି ଭଲ ଭାବେ ଟିକେ ମିଶେଇ ନେବା, ଆଉ ଟିକେ ହାଲକା ଏଠି ଆମେ ଭାଜି ନେବା ସବୁ ଜିନିଷକୁ, ଯାହାଫଳରେ ଆମର ବହୁତ ବଢ଼ିଆ ବାସ୍ନା ଆସିଥାଏ ତରକାରୀରେ। ତ ଏଠି ଦେଖନ୍ତୁ ସବୁ ଜିନିଷକୁ ମୁଁ ବହୁତ ବଢ଼ିଆ ଭାବରେ ମିଶେଇ ଦେଇଛି। ତାପରେ ଏଠି ଆମେ ଲିଡ୍କୁ ଟିକେ କଭର୍ କରିଦେବା, ଆଉ ବହୁତ ଭଲ ଭାବରେ ଟିକେ ହାଲକା ଆଉ ସିଝିବାକୁ ଦେବା, ଯେମିତିକି ଆମର ଟମାଟର ମଞ୍ଜା ଆଳୁ ବହୁତ ବଢ଼ିଆ ଭାବରେ ସିଝିଯିବ। ମଞ୍ଜା ଆଉ ଟମାଟର ଆଳୁ ଭଲ ଭାବରେ 5 ରୁ 10 ମିନିଟ୍ ଭାବେ ଘୋଡ଼ିକି ରଖିଦେଇଥିଲି। ତାପରେ ଏଠି ମୁଁ ଆଡ୍ କରୁଛି ଟିକେ ନାକୁ ବେସର ମସଲା ଯୋଉ ବାଟିକି ମୁଁ ରଖିଥିଲି, ଆଉ ବେସର ମସଲା ଆଡ୍ କରିକି ତାକୁ ଭଲ ଭାବରେ ଆମେ କଷି ହେବାକୁ ଦେବା। ବେସର ମସଲାକୁ ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ ମଞ୍ଜାକୁ ଆଉ ଆଳୁକୁ କଷି ନେଇଥିଲି, ଆଉ ଏଇଠି ଆମେ ପୁରା ପ୍ରପର ଭାବରେ 5 ରୁ 10 ମିନିଟ୍ ମଞ୍ଜା ଆଉ ଆଳୁକୁ କଷିବା, ଯେମିତିକି ଆମର ଜମା ବି ମାନେ କଞ୍ଚା ଅଂଶ ରହିବନି ବେସର ମସଲାରେ, କାରଣ ଆମର ମସଲା କଷିବା ନିହାତି ଭାବେ ଦରକାର, ନହେଲେ ତ ତରକାରୀ ବିଲକୁଲ ଭଲ ଲାଗିବନି। ତ ଏଠି ମୁଁ ଭଲ ଭାବରେ ମଞ୍ଜା ଆଉ ଆଳୁକୁ ବେସର ମସଲା ସହିତ କଷି ନେବି। ଦେଖନ୍ତୁ ଏଠି ବହୁତ ବଢ଼ିଆ ଭାବେ ତରକାରୀ କଷି ଆସିଲା। ତାପରେ ଏଠି ମୁଁ ଦଉଛି ଗରମ ପାଣି, ଆଉ ଏଠି ଗରମ ପାଣି ହିଁ ଦେବେ, ଜମା ଥଣ୍ଡା ପାଣି ଦେବେନି। ଗରମ ପାଣି ଦେବା ଦ୍ୱାରା ଆମର ତରକାରୀର ଟେକ୍ସଚର ବହୁତ ଭଲ ଆସିଥାଏ, କଲର୍ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ ଗରମ ପାଣି ଦେଇକି ଆମେ ସବୁ ଜିନିଷକୁ ଭଲ ଭାବେ ଟିକେ ମିଶେଇ ଦେବା, ଆଉ ପାଣିକୁ ପୁରା ଆମେ ମରିବାକୁ ଦେବା, ଆଉ ଆମର ଯୋଉ ମଞ୍ଜା ଆଳୁ ଯାହା ବି ଆଉ ବାକି ଥିବ ଏଇଥିରେ ସିଝିଯିବ। ତ ଆମେ ପୁରା ପାଣି ମଲା ଯାଏ ଝୁକଝୁକିଆ ହେଲା ପର୍ଯ୍ୟନ୍ତ ଆମେ ପୁରା ତରକାରୀକୁ ରାନ୍ଧିବା। ତ ଏଠି ମୁଁ ଲୋ ଫ୍ଲେମରେ 15 ମିନିଟ୍ ପାଇଁ ପୁରା ଏମିତି ଛାଡ଼ିଦେବି। ତ ଏଇଠି ଦେଖନ୍ତୁ ତରକାରୀ ଆମର ପୁରା ଲୋ ଫ୍ଲେମରେ 15 ମିନିଟ୍ ପାଇଁ ଥିଲା, ଆଉ ଏଇଠି ଦେଖନ୍ତୁ ପାଣି ସବୁ ଆମର ମରି ଆସିଲାଣି। ଆଉ ଏଇ ସମୟରେ ଆପଣ କ'ଣ କରିବେ ନା, ଟିକେ ହାଲକା ପାଣି ଥିବ ସେ ସମୟରେ ଟିକେ ଚଟୁ
ପଟକୁ ଏମିତି ମାରି ଦିଅନ୍ତୁ ଯାହାଫଳରେ ଆମର ଆଳୁ ଟିକେ ହାଲକା ସ୍ମାସ୍ ହେଇଯିବ, ମଞ୍ଜା ବି ଟିକେ ହାଲକା ସ୍ମାସ୍ ହେଇଯିବ, ଯାହାଫଳରେ ଆମର ଟେକ୍ସଚର ବହୁତ ଭଲ ଆସିବ ତରକାରୀରେ। ତ ଏଇଠି ଦେଖନ୍ତୁ ଆମର ତରକାରୀ ପୁରା ଅଲମୋଷ୍ଟ ରେଡି ହେଇଗଲାଣି, ଆଉ ଦେଖନ୍ତୁ ଝୋଳ ବିଲକୁଲ ବି ନାହିଁ। ଏତିକି ରଖିବା ଦ୍ୱାରା ଝୋଳ ଆମର କ'ଣ ହେଇଥାଏ ନା, ଷ୍ଟାଣ୍ଡାର୍ଡ ଟାଇମ୍ ଦେବା ପରେ ଆମର ତରକାରୀ ଟିକେ ବସି ହେଇଥାଏ ଆଉ ମୋଟାଳିଆ ହେଇଯାଇଥାଏ। ଏଇଭଳି ଝୋଳ ଥିବା ସମୟରେ ଆପଣ ତରକାରୀକୁ ବନ୍ଦ କରିପାରିବେ। ତ ତା ପୂର୍ବରୁ ଆପଣ ଏଠି ଟିକେ ଧନିଆ ପତ୍ର ଦେଇ ଦିଅନ୍ତୁ, ତ ବହୁତ ବଢିଆ ବାସ୍ନା ଆସିବ। ଆଉ ବେଶୀ ଧନିଆ ପତ୍ର ଦେବେନି, ପୁରା ହାଲକା ଧନିଆ ପତ୍ର ଦିଅନ୍ତୁ, ଆଉ ଧନିଆ ପତ୍ର ଦେଇକି ହାଲକା ଏଠି ମିଶେଇ ନିଅନ୍ତୁ। ଆଗକୁ ଆମର କୌଣସି ଆଉ ମସଲା ଦେବାର ନାହିଁ। ତ ଏଠି ଦେଖନ୍ତୁ କେତେ ବଢିଆ ଟେକ୍ସଚରରେ ଆମର ମଞ୍ଜା ତରକାରୀ ରେଡି ହେଇଛି ନା। ତ ଆପଣ ବି ଥରେ ଏଇଭଳି ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ମୁଁ କ'ଣ କରିବି, ଧନିଆ ପତ୍ର ମିଶେଇ ସାରିଲା ପରେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ମୁଁ ଆକୁ ଛାଡ଼ିଦେବି, ଆଉ ଗୋଟେ ଭଲ ଷ୍ଟାଣ୍ଡାର୍ଡ ଟାଇମ୍ ଦେବି, ଆଉ ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। 10 ମିନିଟ୍ ପରେ ଏଠି ଦେଖନ୍ତୁ ମୁଁ ମଞ୍ଜା ତରକାରୀକୁ ସର୍ଭ କରୁଛି, କେତେ ସୁନ୍ଦର ଆମର ମଞ୍ଜା ତରକାରୀ ଏଠି ରେଡି ହେଇଛି। ତ ଆପଣ ବି ଏଇ ଖରାଦିନେ ଏଇ ମଞ୍ଜା ତରକାରୀକୁ ବନାନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ମତାମତ ନିହାତି ଏବେ ସେୟାର କରନ୍ତୁ। ଯଦି ଓଡ଼ିଆ ବୋଉର ଏଇ ଛୋଟ ଛୋଟ ରେସିପି ଭଲ ଲାଗୁଥାଏ ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ସାଇଟ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖିପାରିବେ, ମାଣିବାକୁ ଚେଷ୍ଟା କରିବି। ଆମର ଫେସବୁକ୍ ପେଜ୍ରେ ଦେଖୁଥିଲି ଫଲୋ କରିବାକୁ ବିଲକୁଲ ଭୁଲିବେନି, ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ। ତ ଆଗକୁ ଆପଣମାନଙ୍କୁ ଓଡ଼ିଆକୁ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।